ଦେଶ ପାଇଁ ସଂଘର୍ଷ କରୁଥିବା ଯବାନ ଆଜି ପେଟ ପାଇଁ କରୁଛନ୍ତି ସଂଘର୍ଷ। ଦିନେ ବନ୍ଧୁକ ଧରି ଦେଶକୁ ସୁରକ୍ଷା ଦେଉଥିଲେ, ଆଜି ପରିବାର ପୋଷିବା ପାଇଁ ଲୋକଙ୍କ ଘରେ ମୂଲ ଲାଗୁଛନ୍ତି। ବନ୍ଧୁକ ଧରିବା ହାତ ଆଜି କୋଡ଼ି କୋଦାଳ ଧରିଛି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ପରଶଖୋଲ ଗାଁର ଚନ୍ଦୁ ରାମ ମାଝୀଙ୍କ କଥା। ଅନିଚ୍ଛା ସତ୍ତ୍ୱେ କର୍ମକ୍ଷେତ୍ରକୁ ଫେରି ସେନାରେ କାମ କରି ଚାକିରିରୁ ଅବସର ନେଇଥିଲେ, ହେଲେ ତାଙ୍କୁ ନା ମିଳିଥିଲା ଦରମା କିମ୍ବା ଅବସରକାଳୀନ ସରକାରୀ ଅର୍ଥ। ଆଉ ଏବେ ହାତରେ ବନ୍ଧୁକ ପରିବର୍ତ୍ତେ କୋଦାଳ ଟାଙ୍ଗିଆ ଧରି ଦିନ ମଜୁରିଆ କାମ କରୁଛନ୍ତି ଯବାନ ଚନ୍ଦୁରାମ। ଉଣେଇଶହ ଅଠାଅଶୀ ମସିହା ଅଗଷ୍ଟ 11ରେ ଚନ୍ଦୁରାମ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। କାର୍ଯ୍ୟରେ ଯୋଗ ଦେବାର କିଛି ବର୍ଷ ପରେ ହାବିଲଦାର ଭାବେ ପଦୋନ୍ନତି ହୋଇଥିଲା। 24 ବର୍ଷ ଧରି ହାତରେ ବନ୍ଧୁକ ଧରି ଦେଶକୁ ସୁରକ୍ଷା ଦେଇଥିଲେ, ହେଲେ 2012 ପରଠାରୁ ପତ୍ନୀଙ୍କ ବିୟୋଗ ପରେ 4 ଝିଅଙ୍କୁ ଦେଖାଶୁଣା କରିବାକୁ ସେନାବାହିନୀରୁ ଅବସର ନେଇଥିଲେ। ଏବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଦୁଃଖ କଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି ଚନ୍ଦୁରାମ। ରିଟାୟାର କରିଛି 11 ଅଗଷ୍ଟ 2012ରେ। ମୋର ଫ୍ୟାମିଲିର ଅସୁବିଧା ହେବା ଯୋଗୁଁ ମୁଁ ଜଏନ୍ ନେଇ କରିପାରିଲି, 41 ଦିନେ ଲେଟ୍ ହେଇଥିଲି। ଯାହାର 2017ରେ ମୁଇଁ ଯାଇକରି କନଫର୍ମ କରି ଆସିଛି ଯେ ମୋତେ ଯେନ୍ତା ପନିଶମେଣ୍ଟ ଯେନ୍ଟା ମିଳିବାର କଥା ସେଇଟା ମିଳିଛି। 9 ଡିସେମ୍ବର 2019ରେ ମୋର ଡକ୍ୟୁମେଣ୍ଟ ସବୁ ଯାଇଛି। ଆଜି 4 ଡିସେମ୍ବର 2020 ହେଲା, କିନ୍ତୁ ମୋତେ ଗୋଟିଏ ପଇସା ବି ନାଇଁ ମିଳିବାର। ମୁଇଁ ସରକାରକେ ଅନୁରୋଧ କରୁଛେଁ, ଯେନ୍ତା କରିବି ମୋର ଛୁଆମାନେ 4ଟା ଅଛନ୍, ଝିଅମାନେ ତାଙ୍କର ବିହା କରବାର ଅଛେ କି କିଛି କରବାର ଅଛେ, ତାଙ୍କୁ ଯେନ୍ତା କରି ମୁଇଁ କୁଲିଗିରି କରି କରି ବି ଚଲଉଛେଁ, କିନ୍ତୁ ମୋର ଲାଗି ଯେନ୍ଟା ଅଛେ ମୋତେ ଦେଇଦିଅନ୍ ସରକାର, ଯାହାକି ମୁଇଁ ମୋର ଝିଅମାନଙ୍କେ ବିହା କରିପାରମି ଆର୍ ଘରକେ ଚଲେଇ ପାରମି। ହେନ୍ତା ପଇସା ବି ନାଇଁ ମିଳିବାର, ପଢ଼ବାର ଲାଗି ବି ଅସୁବିଧା ହେଉଛେ। ମୁଇଁ ଏବେ କଲେଜ କର୍ମି, ସେତା ଲାଗି ବି ପଇସା, ଏବେ କାମ କର୍ମି ତେବେ ହେଲେ ମିଳିବା, ନହେଲେ ଏନ୍ତା କାମ କରି କରି ପଢ଼ମି ନା, ଯଦି ପଇସା ମିଳିଗଲେ ଭଲ ହେତା। ମୋର ବାପାର ପେନ୍ସନ୍ ମିଳିଯାଉ, ସେଟା ସରକାରକେ ମୁଁ ଅନୁରୋଧ କରୁଛେ। ଗୋଟିଏ ପଟେ ପରିବାରର କେମିତି ଗୁଜୁରାଣ ହେବ, ଅନ୍ୟପଟେ ବଡ଼ ହୋଇଥିବା ଝିଅମାନଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତା ଏବେ ଚନ୍ଦୁରାମଙ୍କୁ ଚିନ୍ତାରେ ପକାଇଛି। ସରକାରୀ ଚାକିରି କରିଥିବାରୁ ତାଙ୍କୁ କୌଣସି ସରକାରୀ ଯୋଜନାରେ ମଧ୍ୟ ସାମିଲ କରାଯାଇନାହିଁ, ଏପରିକି ତାଙ୍କ ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚନ୍ଦୁରାମ। ଅନ୍ୟପଟେ ଏହି ସମ୍ପର୍କରେ ନୂଆପଡ଼ା ଜିଲ୍ଲାପାଳ ଅବଗତ ହେବା ପରେ ତଦନ୍ତ କରି ପେନ୍ସନ୍ ଯୋଗାଇ ଦେବାକୁ କହିଛନ୍ତି। ସରକାରକେ ବି ଅନୁରୋଧ କରୁଛେଁ, ଚନ୍ଦୁରାମ ମାଝିକେ କମ୍ସେ କମ୍ ତାଙ୍କର ପେନ୍ସନ୍ଟା ହେଇଗଲେ ପରିବାରଟା ସୁଖୀରେ ଚଲ୍ବା ଭଳି କରି ମୁଇଁ ଆଶ କରୁଛେଁ। ଆର୍ ଆମର ଦିଲ୍ଲୀ ସରକାର ଆଉ ରାଜ୍ୟ ସରକାରକେ ଅନୁରୋଧ କରୁଛେଁ, ଚନ୍ଦୁରାମ ମାଝିଙ୍କର ଯେନ୍ ଏତ୍କି ଗୁଲଗୁଲାକେ ଶୁନୁନ୍ ଆଉ ତାଙ୍କର ଲାଗି କିଛି ନା କିଛି ବ୍ୟବସ୍ଥା କରୁନ୍। ଲେବର୍ କା ମାଡ଼ ବୋହି ତାଙ୍କେ କୁଲି ବୁତା କେ ଯେ ଠିଆ ଠିଆ ବୁତା ଯେ କାମ ବୁତା ଚାଲିଲେ ହାଡ଼େ ଯାସନ୍ ଆଜ୍ଞା, ଏବେ ତ ବହୁତ ଗୁଲଗୁଲାତି ଚାଲୁଛନ୍। ହଁ ପିଲା ଛଅ ଅଠେ 4ଟା ବେଲେ କେନ୍ତା କରିବେ ଆଜ୍ଞା, ସବୁ ତ ଯାଉଛନ୍ ସମସ୍ତେ। ଏଇସବୁ ଉପରେ ବି ମୋତେ ଆଜି ଇନଫର୍ମେସନ୍ ପାଉଛି ମୁଁ ଏଇସବୁ, ଆର୍ ମୁଁ ଟିକେ ତଦନ୍ତ କରାଇବାକୁ ପଡ଼ିବ କ'ଣ ଇସ୍ୟୁ ପାଇଁ ତାଙ୍କର ପେନ୍ସନ୍ ପେଣ୍ଡିଂ ଅଛି ଆର୍ମି ପାଖରେ, ଆମେ ଦେଖିକି ଦେଖିବେ କ'ଣ କରିହେବ। ଦେଶ ପାଇଁ ନିଜକୁ ସମର୍ପିତ କରିଥିବା ଯବାନଙ୍କୁ କେବେ ମିଳିବ ସହାୟତା, ତାକୁ ହିଁ ଏବେ ଅପେକ୍ଷା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।